ଓଡ଼ିଆ ଭାଷା ନ କହିବା, ନ ପଢ଼ିବା ସବୁଠାରୁ ବଡ଼ ଅପରାଧ। ପୀଡ଼ା ନାମକ ବହି ଲେଖି ବିଜେଡ଼ି ସରକାରର ପୋଲ୍ ଖୋଲିଲେ ଅରୁଣ। ଦୀର୍ଘ ବର୍ଷ ଶାସନ ପରେ ବି ଅପପୁଷ୍ଟିରୁ ବାହାରିନି ଓଡ଼ିଶା। ଅରୁଣଙ୍କ ପ୍ରଶ୍ନ ହେଉଛି, ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ଦୁର୍ଗତି ଏବଂ ଓଡ଼ିଶାର ପଶ୍ଚାଗତି ପଛରେ ଦାୟୀ କିଏ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆଲୋଚନା କରିବା ଅରୁଣଙ୍କ ବିଷୟରେ, ଯିଏକି ପ୍ରଥମେ ଥିଲେ ଜଣେ ବିଧାୟକ, କିନ୍ତୁ ଏବେ ସାଜିଛନ୍ତି ଜଣେ ଲେଖକ। କିନ୍ତୁ କ'ଣ ପାଇଁ ଜଣେ ବିଧାୟକରୁ ସାଜିଲେ ଲେଖକ? ଯେତେବେଳେ ଚାଲିଥିଲା ନୂଆପଡ଼ାର ଉପନିର୍ବାଚନ, ଠିକ୍ ସେହି ସମୟରେ ଅରୁଣ ଲୋକଙ୍କର ଦୁଃଖ ଏବଂ ପୀଡ଼ାକୁ ଦେଖି ସହି ନପାରି ରଚନା କଲେ ନିଜର ପୁସ୍ତକ, ଯାହାର ନାଁ ହେଉଛି ପୀଡ଼ା। ଏହି ପୀଡ଼ା ପୁସ୍ତକରେ ସେ ବିଜୁଙ୍କ ନାଁ ନେଇ ତାଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ନବୀନଙ୍କ ନାଁ ନ ନେଇ ତାଙ୍କୁ ଅପମାନ କରିଛନ୍ତି। ସେ ଲେଖିଛନ୍ତି, ଅନେକ ଅଞ୍ଚଳ ବୁଲିବା ପରେ ସାମାଜିକ ସ୍ଥିତି, ଚଳନି, ଜୀବନ ଧାରଣର ମାନ, ଅର୍ଥନୈତିକ ଅଭିବୃଦ୍ଧି, ଅପପୁଷ୍ଟି, ଭୟଭ୍ରାନ୍ତି ସାଥିରେ ବିଭ୍ରାନ୍ତି ରହିଛି। ଅରୁଣ ଆହୁରି ଲେଖିଛନ୍ତି, ଏତେ ବର୍ଷ ଶାସନ ବ୍ୟବସ୍ଥା ଭିତରେ କାହିଁକି ଆମେ ପ୍ରଗତିର ଚରମ ଶିଖରରେ ପହଞ୍ଚି ନାହିଁ? କାହିଁକି ଆମେ ସବୁକିଛି ସଜାଡ଼ି ପାରିଲେ ନାହିଁ ବୋଲି ଅରୁଣ ଆଜି ପ୍ରଶ୍ନ କରିଛନ୍ତି। ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଆଜି ଦାୟୀ କିଏ? କେବଳ ନୂଆପଡ଼ା ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ସହର ଏବଂ ସମସ୍ତ ଗାଁରେ ରହିଛି ଏହି ଗୋଟିଏ ସମସ୍ୟା। ଅରୁଣ ବିଜୁବାବୁଙ୍କ ନାଁ ନେଇ ତାଙ୍କୁ ସେ ପ୍ରଶଂସା କରି କହିଛନ୍ତି ଯେ ବିଜୁବାବୁଙ୍କ ଦୂରଦୃଷ୍ଟିରେ ଓଡ଼ିଶାରେ ହୋଇଥିଲା ସମସ୍ତ ଜିଲ୍ଲାର ପୁନର୍ଗଠନ। କିନ୍ତୁ ନବୀନ ବାବୁଙ୍କ ନାଁ ନ ନେଇ ସେ ତାଙ୍କୁ ଆକ୍ଷେପ କରି କହିଛନ୍ତି ଯେ ଓଡ଼ିଆ ପଢ଼ି ଆସିନି କି ଓଡ଼ିଆ ଲେଖି ଆସିନି। ଏହାଠାରୁ ଅପମାନଜନକ ଘଟଣା କ'ଣ ହୋଇପାରେ? ଅରୁଣଙ୍କ ପୀଡ଼ା ବହିକୁ ନେଇ ବିଜେପି କହିଛି, ଅରୁଣ ଯାହା ଲେଖିଛନ୍ତି ତାହା ସତ। କିନ୍ତୁ ବିଜେଡ଼ି କହିଛି, ଅରୁଣ ବରିଷ୍ଠ, ସେ କ'ଣ ଲେଖିଛନ୍ତି ଜାଣିଥିବେ। ତେବେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟସରେ ନିଶ୍ଚିତ କହିବେ। ତେବେ ଏହା ଥିଲା ଆଜି ଆମର ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।